ସାଇଭାକର ଇଣ୍ଡିଆ ଆଣ୍ଡ ପିପୁଲ କଲଚରାଲ ସେଣ୍ଟର ପକ୍ଷରୁ ଜାତୀୟ ପରାମର୍ଶ ସମ୍ପର୍କିତ ବୈଠକ ଶନିବାର ଦିନ ହୋଟେଲ ବ୍ଲୁ ଲିଲି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଜଷ୍ଟିସ୍ ଡକ୍ଟର ଡିପି ଚୌଧୁରୀ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବୈଠକକୁ ଉଦ୍ଘାଟନ କରିଥିଲେ। ଏନ୍ଏସ୍ଜି ଇଭାକର ଇଣ୍ଡିଆର ମୁଖ୍ୟ ରଞ୍ଜନ କୁମାର ମହାନ୍ତି, ଏନ୍ସିପିସିଆର ସଦସ୍ୟ ଯଶୋବନ୍ତ ଜୈନ, ଓଏସ୍ସିପିସିଆର ମୁଖ୍ୟ ସନ୍ଧ୍ୟାବତୀ ପ୍ରଧାନ, ୱାର୍ଲ୍ଡ ଭିଜନ ଇଣ୍ଡିଆର ମୁଖ୍ୟ ମାଇକେଲ ପ୍ରଧାନ ଓ ଏନ୍ଏସ୍ଜି କୋଷାଧ୍ୟକ୍ଷ ସଞ୍ଜୟ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଗତବର୍ଷ ଓଡ଼ିଶାରେ ଶିଶୁ ଯୌନ ନିର୍ଯାତନା ଯେଉଁ ଘଟଣା ଘଟିଛି ତାହା ସର୍ବେକ୍ଷଣ ରିପୋର୍ଟ ଆସିବା ପରେ ଏକ ପଦକ୍ଷେପ ଗ୍ରହଣ କରାଯିବ। ବିଶେଷକରି ପରିବାର ଓ ସମ୍ପର୍କୀୟଙ୍କ ଦ୍ୱାରା ପିଲାମାନେ ଯୌନ ନିର୍ଯାତନାର ଶିକାର ହୁଅନ୍ତି ତାହା କେମିତି ସମାପ୍ତ କରାଯିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଦେଶର 17ଟି ରାଜ୍ୟରୁ ଶତାଧିକ ପ୍ରତିନିଧି ଯୋଗଦାନ କରିଥିଲେ। ଦେଖନ୍ତୁ, ଆଜି ଯେଉଁ କର୍ମଶାଳା ହେଉଛି, ବିଶେଷ ଭାବରେ ନ୍ୟାସନାଲ୍ ଆକ୍ସନ୍ ଆଣ୍ଡ କୋଡ଼ିନେସନ୍ ଗ୍ରୁପ୍ ଫର୍ ଏଣ୍ଡିଂ ଭାଓଲେନ୍ସ ଏଗେନ୍ସ ଚିଲଡ୍ରେନ୍, ଯେଉଁଟାକି ଗୋଟେ କଣ୍ଟ୍ରି ଲେବୁଲ୍ର ସିଭିଲ୍ ସୋସାଇଟି ପ୍ଲାଟଫର୍ମ, ସାଇଭାକ୍ର ଯେଉଁଟାକି ସାହାକ୍ର ଆପେକ୍ସ ବଡ଼ି, ତା'ର ଗୋଟେ କଣ୍ଟ୍ରି ଲେବୁଲ୍ ସିଭିଲ୍ ସୋସାଇଟି ପ୍ଲାଟଫର୍ମ, ଏନ୍ଏସ୍ସିଜି ଇଭାକ୍ ଇଣ୍ଡିଆ ତରଫରୁ ପିକକ୍, ୱାର୍ଲ୍ଡ ଭିଜନ, ବିଏମ୍ଜେଡ୍ ଆଦି ସହାୟତାରେ ଆମର ଯେଉଁ ରାଜ୍ୟର ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଛନ୍ତି, ତାଙ୍କ ସହଯୋଗରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାହେଉଛି ଏଠି। ଏବଂ ବିଶେଷ ଭାବରେ ଏଠି କିଭଳି ଭାବରେ ଆମ ଦେଶରେ ଯେଉଁ ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍, ଅହରହ ଆପଣ ମିଡ଼ିଆ ଖୋଲିଲେ, ଆପଣ ଯାହା ଦେଖିଲେ ବି ଦେଖିବେ, ପ୍ରତ୍ୟେକ ମୁହୂର୍ତ୍ତରେ ଦେଖାଯାଉଛି ଯେ ପିଲାମାନଙ୍କ ଉପରେ ଯୌନ ନିର୍ଯାତନା ହେଉଛି। ତାକୁ କିଭଳି ଭାବରେ ସମସ୍ତେ ମିଳିତ ଉଦ୍ୟମ କରିକିରି ତାକୁ ରୋକିପାରିବା, ତାରି ଉପରେ ଦୁଇ ଦିନ ଧରିକିରି ଏଠି ଆଲୋଚନା କରାଯିବ। ଦେଖନ୍ତୁ, ପ୍ରଥମ କଥା ହେଉଛି, ଗୋଟେ ଭଲ କଥା ହେଉଛି ଯେ ଏବେ ରିପୋର୍ଟିଂ ବଢ଼ିଛି, ଯାହାଫଳରେ କି ଆମେ ଜାଣିପାରୁଛୁ ଯେ କେଉଁଠି କ'ଣ ହେଲା, କେଉଁଠି କ'ଣ ଘଟିଲା। ତଥାପି ବି ଅନେକ କେସ୍ ଲୁଚିକି ବି ରହିଯାଉଛି, ତେଣୁ କିନ୍ତୁ ଗୋଟେ ଭଲ ମାନେ ବଡ଼ କଥା ହେଉଛି ଯେ ଏବେ ରିପୋର୍ଟିଂ ବଢ଼ିଛି, ଏବଂ ଯେଉଁଥିପାଇଁ କି ମୁଁ ନିଶ୍ଚିନ୍ତ ଭାବରେ ମିଡ଼ିଆକୁ ସ୍ପେଶାଲ୍ ଧନ୍ୟବାଦ ଦେବି, ଏବଂ ଯେଉଁମାନେ ଆଗକୁ ଆସିକି ତାକୁ ରିପୋର୍ଟିଂ କରୁଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା। କାରଣ ଆମକୁ ସାଇଲେନ୍ସ ବ୍ରେକ୍ କରିବାକୁ ପଡ଼ିବ, ମୁହଁ ଚୁପ୍ କରି ରହିଲେ ଆମେ ଏ କଥାକୁ ବନ୍ଦ କରିପାରିବା ନାହିଁ। ନ୍ୟାସନାଲ୍ ଲେବଲ୍ କନ୍ସଲଟେସନ୍ ଆଣ୍ଡ କନ୍ଭର୍ଜେନ୍ସ ମିଟିଂ ଅନ୍ ଏଣ୍ଡ ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍, ଆମର ମୂଳ ଉଦ୍ଦେଶ୍ୟ ହେଲା ଭାରତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ଏବଂ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କେମିତି ଯେଉଁମାନେ କାମ କରୁଛନ୍ତି ଷ୍ଟେକ୍ ହୋଲ୍ଡର୍ସ, ଅଫିସିଆଲ୍ସ, ଡିପାର୍ଟମେଣ୍ଟସ୍ ଏବଂ ଫ୍ରଣ୍ଟଲାଇନ୍ ୱାର୍କର୍ସ ସମସ୍ତଙ୍କର ମିଳିତ ଉଦ୍ୟମ ହେଲେ ଯାଇ ଆମେ ଚାଇଲ୍ଡମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି, ସେକ୍ସୁଆଲ୍ ଆବ୍ୟୁଜ୍ ହେଉଛି, ତାଙ୍କୁ ଏକ୍ସପ୍ଲୋଇଟ୍ କରାହେଉଛି, ତାକୁ ମୁକ୍ତ କରିବାକୁ ହେଲେ ଆମର ସମସ୍ତଙ୍କର ମିଳିତ ଉଦ୍ୟମ ଦରକାର। ସେଥିରେ କମିଶନ୍ ମଧ୍ୟ ଯେଉଁ ଭୂମିକା ଅଛି, ସିଏ ନିଶ୍ଚିତ ଭାବରେ ଯେଉଁ ରେକମେଣ୍ଡେସନ୍ କରିବା କଥା ରାଜ୍ୟ ସରକାରଙ୍କୁ, ବିଭିନ୍ନ ଡିପାର୍ଟମେଣ୍ଟକୁ, ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଝିରେ ମଝିରେ ନିର୍ଦ୍ଦେଶନାମା ମଧ୍ୟ ଜାରି କରେ, ଏବଂ କେମିତି ତାକୁ ସୁରକ୍ଷିତ ରଖାଯାଇପାରିବ ପିଲାମାନଙ୍କୁ, ଯେଉଁଟାକି ଆମର ଆମର ଦାୟିତ୍ୱ ସେଇଟା ଦିଆଯାଇଛି। ଏଇଟା ମଧ୍ୟ ଗୋଟେ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆମର ସେ ଆଟିଚ୍ୟୁଡ୍ ମଧ୍ୟ ଚେଞ୍ଜ ହେବା ଦରକାର। ଯେଉଁମାନେ କାମ କରୁଛନ୍ତି, ଯେଉଁ ଅଧିକାରୀମାନେ କାମ କରୁଛନ୍ତି, ତାଙ୍କର ଦାୟିତ୍ୱ, ତାଙ୍କର ଯେଉଁ ରହିଛି, ସେମାନେ ପିଲାମାନଙ୍କର ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେଇ ଦାୟିତ୍ୱକୁ ଯଦି ସଠିକ୍ ଭାବରେ ପାଳନ ନ କରୁଥିବେ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କମିଶନ ପଛେଇବ ନାହିଁ, ଆଉ ନିଶ୍ଚିତ ଭାବରେ ପରାମର୍ଶ ଦେବ ବିଭାଗମାନଙ୍କୁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ସେ ପୋଲିସ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଯେଉଁମାନେ ପିଲାମାନଙ୍କର ଦାୟିତ୍ୱ ଦିଆଯାଇଛି, ଆଉ ସେମାନେ ଯେମିତି ସଠିକ୍ ଭାବରେ କାମ କରିବେ। ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ।